କାଲିର ଦେଲ ତୁନ ଭଲ ନାଇଁ ଲାଗୁଥାଏ ଆଜିର ଅଣ୍ଡା ତୁନ ଭଲ ଲାଗୁଥିଲା ବୋ। ହଁ ସାର୍ ବହୁତ ଭଲ ଲାଗୁଥିଲା। ଦେଶୀ ମସଲାର କମାଲ ହେବ ସାର୍ ଦେଶୀ ମସଲା କୁହା ପାତଲ କଟାର କମାଲ କ'ଣ କୁହା ପାତଲ କଟା କହିସୁରି କୁହା ପାତଲ କଟା କେନ୍ ମାନୁ ବୋଲେ ସବୁ ପୁରା ଭଲ ଭଲଟା ଅନା ହଉଛେ ତୁମକୁ ଖାଇବାର୍ ଲାଗି ଦିଆ ହଉଛି ତୁମର ମନେ କାଣା ଭାବୁଛ ଆମର ରନ୍ଧନିଆନ ବିଲ ହେନ୍ତାଟା ଢିଲାଟା ନେସି 8,000 ଟଙ୍କା ପରେ ଦରମା ଦେଉଛୁ ତୁମେ କାଣା ଜାଣୁଛ ଖାଲି ଅଣ୍ଡା ତୁନ ଖାଉଛ ନାଇଁ ଡାଲି ପେନ୍ ସାର୍ ଅଣ୍ଡାତି ପେନ୍ ସାର୍ ସବୁଥି ପେନ୍ ମେସିନ୍ ଉଛ ସାର୍ ସରକାର ଗୋଟେ ଗୋଟେ ଅଣ୍ଡା ଦଉଛି ତ ଆମେ ବି ତ ତୁମକୁ ଗୋଟେ ଅଣ୍ଡା ଦେବାକେ ପଡ଼ବା ନାଇଁ ଗୋଟେ ଅଣ୍ଡା ଥି ତ ଶାନ୍ତି ହେବ ନେବ ଗୋଟେ ଅଣ୍ଡା ଥି ବୁଝିଲ କି ଗୋଟେ ଅଣ୍ଡା କହୁଛ ସାରା ସବୁ ଅଣ୍ଡା ଘରକେ ନେଇଯାଉଛ ଆମେ ଜାନୁଛୁ ତୁମର କଥାବାର୍ତ୍ତା ବୁଝିଲ କି କାଣା ଜାନୁଛ ବେ ତୁମେ ଯୋଉ ଉତ୍ପାଦ ହଉଛ ଆଉ ମୋଟା ତୁମକୁ ଅଣ୍ଡା ନେଇ ଦିଆଯାଏ